ଭଣ୍ଟ ଗୁରୁଜୀ ମାନସ ଦାସ ଗିରଫ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନପତି। ନିର୍ବାଚନ ପାଇଁ ମାନସ ଦାସଙ୍କ ପାଖକୁ ବିଜେଡି ନେତାମାନେ ଯାଉଥିଲେ। ମାନସ ଦାସଙ୍କ ନାଁରେ ଏକାଧିକ ମାମଲା ଥିଲେ ବି ହାତ ମାରୁନଥିଲା ପୋଲିସ, ତାଙ୍କୁ ବହୁ ପୂର୍ବରୁ ଗିରଫ କରିବାର ଥିଲା। ସେହିପରି ବିଜେପି ବିଧାୟକ ନାଉରୀ ନାୟକ ପ୍ରତିକ୍ରିୟା ରଖିଛନ୍ତି, ସରକାର ତାଙ୍କ ବିଷୟରେ ସବୁ ଜାଣିଥିଲେ। ମାନସ ଦାସ କିପରି ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଥିଲେ ତାହା ଜଣାଥିଲା। ଘଟଣା ସାମ୍ନାକୁ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି। ବହୁ ଅତ୍ୟାଚାର କରୁଥିଲେ, ଏତେ ଦିନ ଧରି ତାଙ୍କୁ ଗିରଫ କରାଯାଉନଥିଲା। ବିଜେଡି ନେତାମାନେ ତାଙ୍କ ଆଗରେ ମୁଣ୍ଡ ନୁଆଉଥିଲେ, ନେତାମାନେ ତାଙ୍କ ସହିତ ସମ୍ପୃକ୍ତ। ଅନ୍ୟପଟେ ଏହା ଉପରେ ଜବାବ ରଖିଛନ୍ତି ପ୍ରମିଳା ମଲ୍ଲିକ। କେବଳ ବିଜେଡି ନେତାମାନେ ଯାଇକରି ସେଇଠି ପାଦିଆ ପଡ଼ିକି ନିର୍ବାଚନ ପାଇଁ ତାଙ୍କର ଯେଉଁ ସଂଗଠନ ଅଛି, ଇଏ ବହୁ ବହୁ ପୂର୍ବରୁ ସେ ତାଙ୍କୁ ଗିରଫ କରିବା ଦରକାର ଥିଲା। ଗତକାଲି ଯେଉଁ ଗିରଫ କଲେ, ବିରୋଧୀ ଦଳଙ୍କ ଚାପରେ ଗିରଫ କରିଛନ୍ତି। ଏହାକୁ ଆପଣମାନେ ଯେତେବେଳେ ଲୋକଲୋଚନକୁ ଆଣିଲେ ଏବଂ ସମସ୍ତେ କଥା ଉଠିଲା, ଏବେ ସରକାର ତାଙ୍କୁ ଗିରଫ କରିଛନ୍ତି। କିନ୍ତୁ ଆମର ଏହା ବି ସନ୍ଦେହ, ଗିରଫ କରିବା ବାହାନାରେ ତାଙ୍କୁ ନେଇ କିଭଳି ଭାବରେ ରଖିବେ, ତା ବି ଗୋଟେ ପ୍ରଶ୍ନ ଅଛି। ଓଡ଼ିଶାର ଜନସାଧାରଣ ମାନସ ଦାସଙ୍କ କଥାରେ ଚାଲୁଥିଲେ, ଓଡ଼ିଶାର ଜନସାଧାରଣ ବିଜେଡ଼ିର ଭୋଟ ବ୍ୟାଙ୍କ, ତେଣୁ ମାନସ ଦାସ କିଏ କ'ଣ ତା ବିଷୟରେ ସେ ଯେଉଁଠି କମ୍ପ୍ଲେନ୍ ଆସିଛି ପୋଲିସ ଆକ୍ସନ୍ ନେଇଛି। ଭୋଟ ବ୍ୟାଙ୍କ ନଥିଲା।